ନମସ୍କାର, ଜୟ ଶ୍ରୀ ରାଧେ କୃଷ୍ଣ। ଜନ୍ମାଷ୍ଟମୀର ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଭଲ ପାଇବା। ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ, ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ, ରାମ ନାରାୟଣಂ जानकी पल्लवम। कौन कहते हैं भगवान आते नहीं, कौन कहते हैं भगवान आते नहीं, तुम मीरा के जैसे बुलाते नहीं, तुम मीरा के जैसे बुलाते नहीं। अच्युतं केशवं कृष्ण दामोदरं, राम नारायणं ଜାନକୀ ପଲ୍ଲବମ୍। ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଜନ୍ମାଷ୍ଟମୀର ସମସ୍ତଙ୍କୁ ମୋର ଛୋଟମାନଙ୍କୁ ମୋର ଆଶୀର୍ବାଦ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଖାଲି ଗୋଟେ ଜିନିଷ କହିବି, ଗୀତାର ଗୋଟେ ପଦଟେ ମନେ ପଡ଼ୁଛି, ଯେଉଁଟା ବହୁତ ସରଳ ଭାବରେ ଆପଣଙ୍କୁ ଜଣେଇବି କି କର୍ମ କରିଚାଲ, ଫଳର ଅପେକ୍ଷା କରନି। ଆମେ କର୍ମଟା ତ କରୁଛେ, କିନ୍ତୁ ଆମେ ଫଳର ଯେଉଁ ଅପେକ୍ଷାଟା କରୁଛେ କି ଆମକୁ ଫଳ କାହିଁକି ମିଳୁନି। ଯେତେବେଳେ ଆପଣଙ୍କ ସମୟ ଆସିବ, ଯେତେବେଳେ ଆପଣଙ୍କର ସମୟଟା ଆସିବ କି ଆପଣଙ୍କୁ ଏବେ ଫଳ ମିଳିବାର ଅଛି, ଆପଣଙ୍କୁ ନିଶ୍ଚୟ ସେ ଫଳଟା ମିଳିବ। ଆଉ ଏଇଟା ମନେ ରଖିଥିବେ, କିଏ କାହାର ଅସୁବିଧା କରିକି, କିଏ କାହାର ଖରାପ କରିକି, କିଏ କାହାକୁ ତଳକୁ ପକେଇକି କିଏ ଆଗକୁ ଆଜି ପର୍ଯ୍ୟନ୍ତ ଯାଇନାହିଁ। ସେଥିପାଇଁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ ଚାହାନ୍ତୁ, ସମସ୍ତଙ୍କର ଭଲ କରନ୍ତୁ। ଗୀତାରେ ସବୁବେଳେ ଶିଖା ହେଇଛି କି ଆମେ ଯଦି କର୍ମଟା ଠିକ୍ ରଖିବା, କର୍ମ ଅନୁସାରେ ଆମେ ନିଶ୍ଚୟ ଫଳ ପାଇବା। ସେଥିପାଇଁ ନିଜ କର୍ମ ଠିକ୍ ରଖନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାର ଖୁସିରେ ରହୁ। ମୁଁ ଏଇଆ ଆଶା କରିକି ଜନ୍ମାଷ୍ଟମୀରେ ସମସ୍ତଙ୍କୁ ଶୁଭେଚ୍ଛା ଦେଇକି ମୁଁ ନମସ୍କାର କରୁଛି ସମସ୍ତଙ୍କୁ। ବଡ଼ମାନଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ।